ଦର୍ଶକ ବନ୍ଧୁ, ଆଜି ଆମେ ବୁଲିଯିବା କୋରାପୁଟ। ଦେଖନ୍ତୁ, ଏ ହେଉଛି ଆମର ଟ୍ରେନ୍ ଯାତ୍ରାର ବେଳର ସମୟ। ଇଏ ହେଉଛି, ଆମେ ଏବେ ଆସି ପହଞ୍ଚିଲୁ କେଉଁଠି ନା ଦେଓମାଳି ପର୍ବତମାଳାରେ। ଦେଖନ୍ତୁ, ସେଦିନ ପାଗର ଟିକେ ଖରାପ ହୋଇଥିବାରୁ ବର୍ଷା ବହୁତ ଜୋରେ ହେଉଥିଲା, ସେଥିପାଇଁ ଆମେ ଭଲସେ ବୁଲି ପାରିଲୁନୁ। କିନ୍ତୁ ଯେତେ ବି ଦେଖୁଛୁ, ବହୁତ ଭଲ ଲାଗିଲା। ତାପରେ ଆମେ ଆସି ପହଞ୍ଚିଲୁ ବାବା ଗୁପ୍ତେଶ୍ୱରଙ୍କ ପୀଠରେ। ଗୁପ୍ତେଶ୍ୱରଙ୍କୁ ଦେଖି ବହୁତ ଭଲ ଲାଗିଲା। ତାପରେ ଆମେ ଚତୁର୍ଦିଗ ତାର ବୁଲିଲୁ। ଚାରିଆଡ଼େ ଏତେ ସୁନ୍ଦର ପରିବେଶ ଯେ ଆମକୁ ତାହା ମନଲୋଭିତ। ଗୁପ୍ତେଶ୍ୱର ପୀଠରୁ ଆମେ ସିଧା ଯାଇ ପହଞ୍ଚିଲୁ ଡୁଡୁମା ଜଳପ୍ରପାତରେ। ସେଠାର ପରିବେଶ ଏତେ ସୁନ୍ଦର ଯେ ଆପଣମାନେ ଗଲେ ଥରେ ଜାଣିପାରିବେ। ମୁଁ ବି ଆଜି କହିବି ଟିକେ, ଆପଣ କେବେ ବି ଯଦି ସମୟ ପାଇବେ, ତେବେ କୋରାପୁଟ ପରିଭ୍ରମଣରେ ଯାଆନ୍ତୁ। ଇଏ ହେଉଛି ଆମ ଡୁଡୁମା ଜଳପ୍ରପାତ। ଦେଖନ୍ତୁ, ଆମେ ଭିତରକୁ ଗଲୁ ଏବେ। ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି ଯେ ପରିବେଶ। ପୁରା ପରିବାର ସହିତ ଆମେ ସମସ୍ତେ ଯାଇଥିଲୁ। ଦେଖନ୍ତୁ, ବହୁତ ପିଲା ବି ସେଦିନ ଆସିଥିଲେ। ଏ ହେଉଛି ଝରଣା ଝରୁଛି। ପାଖରୁ ଦେଖିବେ, ବହୁତ ସୁନ୍ଦର ଲାଗିବ। ଆମେ କ୍ୟାମେରା ଯେହେତୁ କ୍ୟାପଚର କରିଛୁ, ଏତେ କ୍ଲିଅରଲି ଆସୁନି, ଫିର୍ ବି ଦେଖନ୍ତୁ। ତାପରେ ଆମେ ଆସି ପହଞ୍ଚିଲୁ ଶବର ଶ୍ରୀକ୍ଷେତ୍ର। ଶବର ସେଠାରେ ପ୍ରଭୁ ଜଗନ୍ନାଥଙ୍କର ଏକ ଅପୂର୍ବ ମନ୍ଦିର ରହିଛି। ତା ଭିତରେ ପ୍ରଭୁ ଶିବଙ୍କର ଯେତେକ ଜ୍ୟୋତିର୍ଲିଙ୍ଗ ଅଛି, ସବୁଠାରୁ ମାଟି ଆସି ସେଠି ସ୍ଥାପନ ହେଇ ଲୋକମାନଙ୍କ ପାଇଁ ରଖାଯାଇଛି, ଯେମିତି ଏକ ମ୍ୟୁଜିୟମ୍ ଟାଇପ୍ର। ଦେଖନ୍ତୁ, ଆମେ ଏଠାରେ ବୁଲିଲୁ। ଏଠାରେ ଚତୁର୍ଧାମ ବି ଆପଣ ଦେଖିପାରିବେ, ସବୁ କିଛି ଅଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ପରିବେଶ ତାର। ମୁଁ ନିଶ୍ଚୟ କହିବି, ଥରେ ଆପଣ ଯାଆନ୍ତୁ, କୋରାପୁଟ ବୁଲି ଆସନ୍ତୁ। ଦେଖିବେ, ଏତେ ସୁନ୍ଦର ଆପଣଙ୍କୁ ଲାଗିବ, ଆପଣ ସେଠାରୁ ଆସିବାକୁ ବି ଇଚ୍ଛା କରିବେନି। ବହୁତ ସୁନ୍ଦର ପରିବେଶ, ପ୍ରକୃତି ଯେମିତି, ସେ ପ୍ରକୃତିର ଗନ୍ତାଘର ହେଉଛି କୋରାପୁଟ ଆମେ କହିପାରିବା। ଏଠାରେ ସବୁ କିଛି ଅଛି। ଏଠାରେ ଆମେ ପୁରା ପରିବାର ସହିତ ଯାଇଥିଲୁ। 3 ଦିନର ଟୁର୍ ଥିଲା। ଏତେ ସୁନ୍ଦର ଥିଲା କି ଆପଣ ଥରେ ଗଲେ ଜାଣିପାରିବେ।